ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେବା ପରେ ରାଇରଙ୍ଗପୁରରୁ ନେଇ ରାଜଧାନୀ ପର୍ଯ୍ୟନ୍ତ ସବୁଠି ଉତ୍ସାହ ଏବଂ ଉତ୍ସବମୁଖର ପରିବେଶ। ଦେଶର ସର୍ବୋଚ୍ଚ ସ୍ଥାନରେ ଜଣେ ଓଡ଼ିଆ ଆଦିବାସୀ ମହିଳା ବସିବାକୁ ଯାଉଥିବାରୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଜେପିର ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାକୁ ଏତେ ବଡ଼ ଉପହାର ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଏହା ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ସମାଜର ଅନ୍ତିମ ଧାଡ଼ିରେ ଥିବା ଲୋକଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏକ ଗରିବ ପରିବାରରେ ଅନେକ ଛଡ଼ଛଞ୍ଚାର ସମ୍ମୁଖୀନ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ସେ ଜୀବନର ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କାଉନ୍ସିଲରୁ ରାଷ୍ଟ୍ରପତିର ଯାତ୍ରା ଦ୍ରୌପଦୀଙ୍କର ଥିଲା ବେଶ୍ ସଂଘର୍ଷମୟ, ଯାହା ସମସ୍ତ ବିଜେପି କର୍ମକର୍ତ୍ତାଙ୍କୁ ବେଶ୍ ଉତ୍ସାହିତ କରିଛି ବୋଲି କହିଛନ୍ତି ସମୀର। ସେହିପରି ଆଦିବାସୀମାନଙ୍କୁ ମୋଦିଙ୍କର ଏହା ବଡ଼ ଉପହାର ବୋଲି ଦଳର ଆଦିବାସୀ ମୋର୍ଚ୍ଚା ସଭାପତି କହିଥିବା ବେଳେ ସାଂସଦ କହିଛନ୍ତି ମୋଦିଙ୍କ ଫୋକସରେ ପୂର୍ବ ଭାରତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏ ଦୀର୍ଘ 8 ବର୍ଷର ଶାସନ ପ୍ରକ୍ରିୟା ଭିତରେ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ମୋଦିଙ୍କର ଏ ଯେଉଁ ଉଚ୍ଚକୋଟୀର ନିଷ୍ପତ୍ତି, ଏ ନିଷ୍ପତ୍ତି ଓଡ଼ିଆ ଜାତିକୁ କେବଳ ସ୍ୱୀକୃତି ଦେବାର ନୁହେଁ, ଓଡ଼ିଆ ଅସ୍ମିତାର ପ୍ରତୀକ। ଆଦିବାସୀ ମହିଳାଙ୍କୁ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏନ୍ଡିଏ ସିଲେକ୍ସନ୍ କରିଛି, ନିଶ୍ଚିତ ଭାବରେ ଆଦିବାସୀମାନେ ଆଜି ବହୁତ ଖୁସି ଅଛନ୍ତି। ସେହି ଦୃଷ୍ଟିରୁ ନିଶ୍ଚିତ ଭାବରେ ନେତୃତ୍ୱଙ୍କୁ ଆମେ ଧନ୍ୟବାଦ ଦେବୁ, ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବୁ, ଜେପି ନଡ୍ଡାଙ୍କୁ ଧନ୍ୟବାଦ ଦେବୁ, ଏନ୍ଡିଏକୁ ଧନ୍ୟବାଦ ଦେବୁ। ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଫୋକସ୍। ଆପଣମାନେ ସମସ୍ତେ ଜାଣିଛନ୍ତି ପୂର୍ବୋଦୟ ଭାରତୀୟ ଜନତା ପାର୍ଟିର ଏନ୍ଡିଏ ସରକାରର ଫୋକସ୍, ପୂର୍ବର ଉଦୟ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ପରେ ଦ୍ରୌପଦୀଙ୍କୁ ସମର୍ଥନ ଦେବାର ସଙ୍କେତ ଦେଇଛି ବିଜେଡି। ଦଳର ସାଂସଦ ଅମର ପଟ୍ଟନାୟକ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଯାହା ସନ୍ଦେଶ ଦେଉଛି, ଆପଣମାନେ ଯାହା ଆକଳନ କରୁଛନ୍ତି ତାହା ସତ, ଆପଣମାନଙ୍କ ଆକଳନରେ କିଛି ଭୁଲ ନାହିଁ। ସେହିପରି ଦଳର ମୁଖ୍ୟ ସଚେତକ କହିଛନ୍ତି ନୈତିକତା ଦୃଷ୍ଟିରୁ ମାଟି ମା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା କଥା। ଯାହା ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟରରୁ ସନ୍ଦେଶ ଆସୁଛି, ଆପଣମାନେ ଯାହା ଆକଳନ କରୁଛନ୍ତି ତା ସବୁ, ଆପଣମାନେ ଯାହା ଆକଳନ କରୁଛନ୍ତି ସେଥିରେ କିଛି ଭୁଲ ନାହିଁ। ମୁଖ୍ୟମନ୍ତ୍ରୀ ଯାହା ଟ୍ୱିଟରରେ କହିଛନ୍ତି କି ପ୍ରଧାନମନ୍ତ୍ରୀ ଏ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ୍ କରି ନୈତିକତାର କଥା ଉଠିଲେ, ମାଟି ମାଆ କଥା ଯେତେବେଳେ ଉଠିବ ସମସ୍ତଙ୍କର ସମର୍ଥନ ରହିବା ଉଚିତ, କିନ୍ତୁ ଦଳମତ ନିର୍ବିଶେଷରେ ଆଗ ମାଟି ତାପରେ ପାଟି। ଅନ୍ୟପଟେ ରାଜ୍ୟ କଂଗ୍ରେସ କିନ୍ତୁ ପଡ଼ିଛି ହରଡ଼ଘଣାରେ। ରାଜ୍ୟକୁ ଏତେ ବଡ଼ ପଦବୀ ମିଳିବାକୁ ଯାଉଥିବାରୁ ସେହି ଖୁସିରେ ସାମିଲ ହୋଇ ମାଟିର ସମ୍ମାନ ରଖିବା ନା ପାର୍ଟି କଥା ଶୁଣିବ, ତାକୁ ନେଇ ବେଶ୍ ମାପିଚୁପି ମନ୍ତବ୍ୟ ଦେଉଛନ୍ତି ଦଳର ସଦସ୍ୟ। ଓ ଓଡ଼ିଶାର ଗୋଟେ ସୌଭାଗ୍ୟ, ଆମ ଭୁବନେଶ୍ୱର ଝିଅ, ମୁଁ ତ ଅନେଶତ ଭାଇ ଖୁସି, ଓଡ଼ିଆ ଆଦିବାସୀ ଝିଅ ଭୁବନେଶ୍ୱରରେ ପଡ଼ିଛି, 2 ଥର MLA ମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ଗଭର୍ଣ୍ଣର, ଦକ୍ଷ ଗଭର୍ଣ୍ଣର, ଶୃଙ୍ଖଳିତ ସଭ୍ୟ ହିସାବରେ ଜାତୀୟ କଂଗ୍ରେସ ଦଳରେ ଅଛୁ। ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ, ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ହିସାବରେ ଆମେ କାର୍ଯ୍ୟ କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସବୁବେଳେ ଦେଇ ଆସିଛନ୍ତି ଅଗ୍ରାଧିକାର। ମୋଦିଙ୍କ 8 ବର୍ଷ କାଳରେ ଓଡ଼ିଆ ଲୋକ ଦେଶର ଶୀର୍ଷ ସ୍ଥାନରେ ବସିଛନ୍ତି। କ୍ୟାବିନେଟ୍ରେ 3-3 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ବଡ଼ ବିଭାଗ, ଆନ୍ଧ୍ରର ରାଜ୍ୟପାଳ, ଅଡିଟର ଜେନେରାଲ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଓଡ଼ିଆ ଲୋକଙ୍କୁ ମିଳିଥିବା ବେଳେ ଅନେକଙ୍କୁ ପଦ୍ମଶ୍ରୀ, ପଦ୍ମବିଭୂଷଣ ଭଳି ପୁରସ୍କାର ବି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ଦେଶର ପ୍ରଥମ ନାଗରିକ ପଦବୀ ବା ରାଷ୍ଟ୍ରପତି ଭଳି ସର୍ବମାନ୍ୟ ପଦବୀରେ ବସାଇବାର ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ସମଗ୍ର ଓଡ଼ିଆ ଜାତିକୁ ଗୌରବାନ୍ୱିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।